ଗୁଜରାଟର ବରୋଦାରେ ପ୍ରଧାନମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସ୍ପେନ୍ ପ୍ରଧାନମନ୍ତ୍ରୀ ମଧ୍ୟ ଏହି ରୋଡ୍ ଶୋରେ ସାମିଲ ହୋଇଛନ୍ତି। ବରୋଦାରେ C295 ବିମାନ ନିର୍ମାଣ ପାଇଁ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସ ଉଦ୍ଘାଟନ କରିବେ। ଏହା ଭାରତରେ ସୈନ୍ୟ ବିମାନ ସମ୍ବନ୍ଧିତ ଘରୋଇ କ୍ଷେତ୍ରର ପ୍ରଥମ ଚୂଡ଼ାନ୍ତ ଆସେମ୍ବ୍ଲି ଲାଇନ୍ ହେବ। ଆମରେଲିରେ ପ୍ରଧାନମନ୍ତ୍ରୀ 4,900 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ। ପ୍ରକଳ୍ପଗୁଡ଼ିକ ମୁଖ୍ୟତଃ ରେଳ, ସଡ଼କ, ଜଳ ବିକାଶ ଏବଂ ପର୍ଯ୍ୟଟନ କ୍ଷେତ୍ର ଉପରେ କେନ୍ଦ୍ରିତ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବାହ୍ନ 10:00 ବେଳେ ପ୍ରଧାନମନ୍ତ୍ରୀ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଜେଞ୍ଜଙ୍କ ସହିତ ମିଳିତ ଭାବେ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର ଉଦ୍ଘାଟନ କରିବେ। ଟାଟା ଆଡ଼ଭାନ୍ସ ସିଷ୍ଟମ୍ସ ଲିମିଟେଡ୍ କ୍ୟାମ୍ପସ୍ରେ C295 ବିମାନ ନିର୍ମାଣ କରାଯାଉଛି। ପୂର୍ବାହ୍ନ ପ୍ରାୟ 11:00 ବେଳେ ସେ ଭଦୋଦରାର ଲକ୍ଷ୍ମୀ ବିଳାସ ପ୍ୟାଲେସ୍ ଯିବେ। ପ୍ରଧାନମନ୍ତ୍ରୀ ଭଦୋଦରାରୁ ଆମରେଲି ଯିବେ। ଅପରାହ୍ନ 2:45 ସେ ଆମରେଲିର ଦୁଧାଲାଠାରେ ଭାରତମାତା ସରୋବର ଉଦ୍ଘାଟନ କରିବେ। ଏବଂ ଯାହାର ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଗୁଜରାଟ ବରୋଦାରୁ ରୋଡ୍ ଶୋରେ ରହିଛନ୍ତି ପ୍ରଧାନମନ୍ତ୍ରୀ ସ୍ପେନ୍ ପ୍ରଧାନମନ୍ତ୍ରୀଙ୍କ ସହିତ। ଏବଂ ଆଜିର ଗସ୍ତର କାର୍ଯ୍ୟକ୍ରମ ହେଉଛି ଭଦୋଦରାରେ C295 ବିମାନ ନିର୍ମାଣ ପାଇଁ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର ଉଦ୍ଘାଟନ କରିବେ। ଏବଂ ଯଦି ଆମେ କହିବା ଆମରେଲିରେ ପ୍ରଧାନମନ୍ତ୍ରୀ 4,900 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ବି ଶିଳାନ୍ୟାସ କରିବେ, ଲୋକାର୍ପଣ କରିବେ। ରେଳ, ସଡ଼କ, ଜଳ ବିକାଶ ଏବଂ ପର୍ଯ୍ୟଟନ କ୍ଷେତ୍ର ଉପରେ ଏହା କେନ୍ଦ୍ରିତ ରହିଛି। ଆଜି ପ୍ରଧାନମନ୍ତ୍ରୀଙ୍କ ଗୁଜରାଟ ଗସ୍ତ ଏବଂ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ରୋଡ୍ ଶୋ ମଧ୍ୟ ଚାଲିଛି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଯଦି ଆମେ କହିବା ଉଭୟ ପାର୍ଶ୍ୱରେ ସାଧାରଣ ଜନତା ମଧ୍ୟ ଉପସ୍ଥିତ ରହିଛନ୍ତି। ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଉଛି, କାରଣ ସାଥିରେ ରହିଛନ୍ତି ସ୍ପେନ୍ର ପ୍ରଧାନମନ୍ତ୍ରୀ ରହିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।